ଓମାନର ରାଜଧାନୀ ମସ୍କଟରେ ଖଲିକୋଡ଼ ଅଞ୍ଚଳର କାର୍ଯ୍ୟରତ ଶ୍ରମିକ ସଡ଼କ ଦୁର୍ଘଟଣା ମୃତ ହୋଇଥିବା ବେଳେ ଗତକାଲି ଗାଁକୁ ଆସିଛି ତାଙ୍କ ମର ଶରୀର। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ଖଲିକୋଡ଼ କମଳାପଦର ଗ୍ରାମର ମୃତ ଶ୍ରମିକ ପ୍ରଦୀପ ପହାନ ଓମାନର ଏକ ଡଲଫିନ୍ କମ୍ପାନୀରେ କାମ କରୁଥିଲେ। ଗତ 14 ତାରିଖରେ ସେ ମୋବାଇଲ୍ ରିଚାର୍ଜ କରି ରାଜପଥ ଅତିକ୍ରମ କରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ତାଙ୍କ ମୃତ ହୋଇଥିଲା। ଏହାପରେ ଗ୍ରାମ ତଥା ପରିବାରରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କ ଜନ୍ମ ମାଟିକୁ ଶବକୁ ଫେରାଇ ଆଣିବାକୁ ଚେଷ୍ଟା କରିଥିଲେ ବାହାରିନ୍ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜ। ଓମାନର ଭାରତୀୟ ଦୂତାବାସ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋ ପରିବାର କମ୍ପାନୀ ମ୍ୟାନେଜରଙ୍କ ସହ ନେଇ ଆଲୋଚନା କରିଥିଲେ ଡକ୍ଟର ପ୍ରହରାଜ। ତେବେ ଗତକାଲି ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ପ୍ରଦୀପଙ୍କ ମରଶରୀର। ସେଠାରୁ ସେ ମହାପ୍ରଣାୟନ ଗାଡ଼ିରେ ନିଜ ଗ୍ରାମ କମଳପଦରକୁ ଅଣାଯିବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଖଲିକୋଡ଼ ବିଧାୟିକା ସୂର୍ଯ୍ୟମଣି ବୈଦଙ୍କ ସମେତ ଖଲିକୋଡ଼ ତହସିଲଦାର ରାଜକିଶୋର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ସମ୍ପୃକ୍ତ ପରିବାରକୁ ସମବେଦନା ଜଣାଇଥିଲେ। ସାର୍, କିଛିଦିନ ପୂର୍ବରୁ ଏକ ଡେଥ୍ ହେଇଥିଲା ଓମାନରେ, ଯାହାକି ଆଜି ଡେଡ଼୍ ବଡ଼ି ଖଲିକୋଡ଼କୁ ଆସିଛି, ତାକୁ ନେଇ କ'ଣ କହିବେ? ହଁ, ଆଜି ଯିଏ ଓମାନରେ ଆମର ଜଣେ ପ୍ରଦୀପ ପାନ ଯିଏ କାମ କରୁଥିଲେ, ତାଙ୍କର 8-9 ଦିନ ପୂର୍ବରୁ ମୃତ୍ୟୁ ହୋଇଯାଇଥିଲା ଆକ୍ସିଡେଣ୍ଟରେ। ତାଙ୍କର ଡେଡ଼୍ ବଡ଼ି ଆଜି ଆସି ଗାଁରେ ପହଞ୍ଚିଲା। ସାର୍, ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ସହାୟତା ଯୋଗାଇ ଦିଆଯାଇଛି? ମୁଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯାଇ ତାଙ୍କୁ 20,000 ଟଙ୍କା ରେଡ଼୍କ୍ରସ୍ରୁ ସାହାଯ୍ୟ ଦେଇଛି। ସାର୍, ଆଉ ଆଗକୁ କ'ଣ କ'ଣ ସହାୟତା ମିଳିବ ବୋଲି? ଆଗରୁ ତାଙ୍କର ଯଦି ସୋସିଆଲି ଯଦି କିଛି କାର୍ଡ଼ ଫାର୍ଡ଼ ଥାଏ, ଯାହା ଅଛି ଗଭର୍ଣ୍ଣମେଣ୍ଟର ନର୍ମସ୍ ଆଣ୍ଡ କଣ୍ଡିସନ୍, ସେ ଅନୁସାରେ ତାକୁ ସାହାଯ୍ୟ କରାଯିବ। ଥ୍ୟାଙ୍କ ୟୁ ସାର୍। ମ୍ୟାଡ଼ାମ୍, ଆଜି ଯେଉଁ ଓମାନରୁ ଡେଡ଼୍ ବଡ଼ି ଆସିଲା, ତାକୁ ନେଇ କ'ଣ କହିବେ? ଆଜି ଓଡ଼ିଶା ମୋ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଓ କଲେକ୍ଟର ସାର୍ଙ୍କ ସହଯୋଗରେ ଆଜି ଆମର ଓମାନରୁ ଆମର ପ୍ରଦୀପ ପାହାଣ, ଯାହାକି କମଳାପଦର ଖଲିକ ନିର୍ବାଚନ ମଣ୍ଡଳୀ କମଳାପଦର ପଞ୍ଚାୟତର, ସେ ବାହାରେ ମୃତ୍ୟୁବରଣ କରିଥିଲେ, ଯିଏକି ସମସ୍ତଙ୍କ ସହଯୋଗରେ ଆମର ତାଙ୍କ ପରିବାରକୁ ଆମେ ହସ୍ତାନ୍ତର କରିଛୁ। ଯାହାକି ତା ସହିତ ସମସ୍ତେ ଆମର ଉପସ୍ଥିତ ଥିଲେ, ତହସିଲଦାର, ଆମର ଚେୟାରମ୍ୟାନ୍, ପ୍ରତିନିଧି ଆଉ ସରପଞ୍ଚ ସମସ୍ତଙ୍କ ଉପସ୍ଥିତିରେ ଆମେ ତାଙ୍କ ପରିବାରକୁ ଡେଡ଼୍ ବଡ଼ି ହସ୍ତାନ୍ତର କରିଥିଲୁ। ତା ସହିତ ସମସ୍ତଙ୍କୁ ଅନୁରୋଧ କରୁଛି, ଖଲିକୋଡ଼ ନିର୍ବାଚନ ମଣ୍ଡଳୀ ସମସ୍ତଙ୍କୁ, ଯାହାକି ବାହାରକୁ ଯିବା ପୂର୍ବରୁ ଲେବର କମିଶନର ତା ସହିତ ନିଜ ପଞ୍ଚାୟତରେ ନାମ ପଞ୍ଜୀକରଣ କରି ସମସ୍ତେ ଯାଆନ୍ତୁ। ତା ସହିତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଲେକ୍ଟର ସାର୍ଙ୍କୁ ଧନ୍ୟବାଦ ଦେବି, ଓଡ଼ିଶା ମୋ ପରିବାର ତରଫରୁ ବି ଧନ୍ୟବାଦ ଦେବି, ଯାହାକି ଅଳ୍ପ ଦିନ ଭିତରେ ଯାଇକି ଆସିକି ଡେଡ଼୍ ବଡ଼ି ଆସି ପହଞ୍ଚି ତାଙ୍କ ପରିବାରକୁ ଆମେ ହସ୍ତାନ୍ତର କରିଛୁ। ସେଥିପାଇଁ ଅଶେଷ ଧନ୍ୟବାଦ ଜଣାଉଛୁ। ଏଥିସହିତ ରେଡ଼୍କ୍ରସ୍ ପାଣ୍ଠିରୁ 20,000, ବିଧାୟିକା 5,000 ଏବଂ ତୁଳସପୁର ସରପଞ୍ଚ ତଥା ଯୁବ ନେତା ଭିକାଚରଣ ପାଣ୍ଡି 10,000 ଟଙ୍କା ଶୋକସନ୍ତପ୍ତ ପରିବାରକୁ ପ୍ରଦାନ କରିଥିଲେ। ମୃତ ପ୍ରଦୀପଙ୍କ ପରିବାରରେ ବିଧବା ପତ୍ନୀ ସହ ଗୋଟିଏ ପୁଅ ଗୋଟିଏ ଝିଅ ରହୁଥିବା ବେଳେ ବୃଦ୍ଧ ପିତାମାତା ମଧ୍ୟ ଅଛନ୍ତି। ପରିବାରଟି ଏକ ଗରିବ ପରିବାର ହୋଇଥିବାରୁ ସରକାରୀ ସହାୟତା ପାଇଁ ଦାବି ହୋଇଛି। ଅନ୍ୟପଟେ ଓମାନରେ ବି ଏବେ 9 ଜଣ ଓଡ଼ିଆ ଶ୍ରମିକ ଫସି ରହିଥିବାରୁ ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ଫେରାଇ ଆଣିବାକୁ ଦାବି ହୋଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର। Thank you.